ପୁଲିସ କାହା ପାଇଁ ତାହେଲେ ମୋ ପୁଅକୁ ଯଦି କଟିଦତ ତ ହାତ କି ଗୋଡ଼ ଖଣ୍ଡିଆ ଯାଇଥାନ୍ତା ଜୀବନଟା ତ ରହିଥାନ୍ତ ମା ତ ଦେଖେଇ ମାରିଥାନ୍ତ ଆଜି ଭିକ ମାଗିକିରି ଖଇଡ଼ା ଗାଁରେ ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଗଞ୍ଜାମ ଜିଲ୍ଲାରେ ଯୋଉ ବର୍ଷେ ଭିତରେ 90ଟା ମୁଣ୍ଡ ଘଟିଛି ସେ ଜୀବନର ମୂଲ୍ୟ ନାହିଁ। ଆପଣ କାଲି ମର୍ଡର କରୁଛନ୍ତି, ଦୁଇ ମାସ ପରେ ବେଲ୍ ହେଉଛନ୍ତି, ଏ ସରକାର କ'ଣ ଜାଣୁନି? ଛତ୍ରପୁର ତିନିଟା ମଦବାଟି ବଢେଇଲେ କ'ଣ ଆଉ ଉନ୍ନତି କରିଥାନ୍ତେ? ଜିଲ୍ଲାପାଳ ଏସ୍ପି ଯଦି ତାଙ୍କର ଜିଲ୍ଲା ସଭାପତି କାମ କରୁଛନ୍ତି ଠିକ ଆଉ କହିବେ ଆଜ୍ଞା? ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି, ମୁଖ୍ୟମନ୍ତ୍ରୀ କିଛି କରିପାରୁନାହାନ୍ତି ବୋଲି ଜଣେ ଆସିଲେ ପରା ଚାକିରି ଛାଡ଼ିକିରି ମୁଖ୍ୟମନ୍ତ୍ରୀ ହବା ପାଇଁ ଲଲେସ୍ ସିଏମ୍ଙ୍କ ଗଞ୍ଜାମ ଛତ୍ରପୁରରୁ ରୋକଠକ ଆଜି ରାତି 8ଟା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।